ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ରାହୁଙ୍କର ଚଳନ ମେଷ ରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରାହୁ ହେଉଛନ୍ତି ଏକ ଛାୟା ଗ୍ରହ। ସେ ଯେଉଁ ରାଶିରେ ବସନ୍ତି, ସେ ରାଶିର ଅଧିପତିଙ୍କୁ ନେଇ ଫଳ ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ପ୍ରଦାନ କରିଥାନ୍ତି। ରାହୁ କେତୁ ପ୍ରାୟତଃ ପରସ୍ପର ସପ୍ତମରେ ରୁହନ୍ତି ବା 180 ଡିଗ୍ରୀ କୋଣରେ ପରସ୍ପର ରୁହନ୍ତି। ରାହୁ ଯେଉଁ ଜାଗାରେ ବସିଥିବେ, ତାର ସପ୍ତମ ସ୍ଥାନରେ କେତୁ ବସିଥିବେ। ତେଣୁ ଚଳିତ ଇଂରାଜୀ ମାର୍ଚ୍ଚ ମାସ 17 ତାରିଖ 2022 ମସିହା ଗୁରୁବାର ଦିନ ସକାଳ 8ଟା ବାଜି 34 ମିନିଟ୍ ସମୟରେ ରାହୁ କୃତ୍ତିକା ନକ୍ଷତ୍ର ମେଷ ରାଶିରେ ପ୍ରବେଶ କରିବେ। ଫଳରେ ଅନେକ ରାଶିରେ ପରିବର୍ତ୍ତନ ଆସିବ ଏବଂ କିଛି ରାଶିରେ ଅନେକ ସମସ୍ୟା ମଧ୍ୟ ବଢ଼ିବ। କାରଣ ରାହୁ ମଙ୍ଗଳଙ୍କର ରାଶି ମେଷରେ ପ୍ରବେଶ କରିବେ। ମଙ୍ଗଳଙ୍କ ରାଶିରେ ରାହୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ରାହୁ ସର୍ବାଧିକ ଶୁଭ ଫଳ ବୃଷ ରାଶି, ମିଥୁନ ରାଶି ଓ କନ୍ୟା ରାଶିରେ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଜାତକରେ ଏସବୁ ରାଶିରେ ରାହୁଙ୍କର ସ୍ଥିତି ରହିଥାଏ, ତାହେଲେ ରାହୁ ଭଲ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ସେ ଭାବର ଅଧିପତି ଯଦି ବଳବାନ ରହିଥାଏ, ଶୁଭରେ ଅବସ୍ଥାନ କରିଥାଏ, ରାହୁ ମଧ୍ୟ ଭଲ ଫଳ ପ୍ରଦାନ କରିଥାନ୍ତି। ରାହୁ ଆକସ୍ମିକ ଗ୍ରହ ଅଟେ। ଜୀବନରେ ଆକସ୍ମିକ ଭାବେ ବୃଦ୍ଧି ରାହୁ ଘଟାଇଥାଏ। ରାହୁ ବିଚ୍ଛେଦାତ୍ମକ ଗ୍ରହ ମଧ୍ୟ ହୋଇଥାଏ। ତେଣୁ ସମ୍ପର୍କ ଯୋଡ଼ିଥାଏ, ସମ୍ପର୍କ ମଧ୍ୟ ଭାଙ୍ଗିଥାଏ। ରାହୁ ଫରେନ୍ କଲଚରକୁ ଇଣ୍ଡିକେଟ୍ କରିଥାଏ। ତେଣୁ ଯେଉଁମାନଙ୍କର ଜାତକରେ ରାହୁ ଗ୍ରହଙ୍କର ପ୍ରଭାବ ଅଧିକ ଲଗ୍ନପତି ରହିଥାଏ, ସେମାନେ ବିଶେଷ କରି କିଛି ନା କିଛି ଫରେନ୍ କଲଚର ପ୍ରତି ଆକର୍ଷିତ ଅଧିକ ହୋଇଥାନ୍ତି। ରାହୁ ଯଦି ଜନ୍ମଜାତକରେ ବଳବାନ ରହିଥାଏ, ସେ ବ୍ୟକ୍ତି ଟେକ୍ନୋଲୋଜି କ୍ଷେତ୍ରରେ ଭଲ ସଫଳତା ପାଇଥାଏ। ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ ସଫଳତା ତାକୁ ମିଳିଥାଏ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଏସବୁ କ୍ଷେତ୍ରରେ ଦକ୍ଷତା ତା ପାଖରେ ରହିଥାଏ। ମେଡ଼ିସିନ, ଡ୍ରଗ୍ସ, କେମିକାଲ, ପଏଜନସ୍ ଜିନିଷ ଯେଉଁ ସବୁ ରହିଛି ବା ବିଷଧର ଜିନିଷ ଯେଉଁ ସବୁ ରହିଛି, ସେସବୁ କ୍ଷେତ୍ରରେ ରାହୁ ସଫଳତା ଦେଇଥାଏ। ରାହୁ ମଧ୍ୟ ଜନ୍ମଜାତକରେ ବଳବାନ ରହିଥିଲେ ହେଭି ମେସିନାରୀ ପାର୍ଟସ ମାନୁଫ୍ୟାକ୍ଚର ଯେଉଁ ସବୁ ହେଉଛି, ହେଭି ମେସିନ୍ ଯେଉଁ ସବୁ ରହିଛି, ସେଥିରେ ସଫଳତା ଦେଇଥାଏ। ରେଲୱେରେ ଭଲ ସଫଳତା ମଧ୍ୟ ରାହୁ ଦେଇଥାଏ। ଏହା ସହିତ computer hardware, telephone exchange, telecommunication, internet ଏସବୁ କ୍ଷେତ୍ରରେ ରାହୁର ପ୍ରାଧାନ୍ୟ ମଧ୍ୟ ଅନେକ କ୍ଷେତ୍ରରେ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ରାହୁ ଯଦି ଜାତକରେ ଅଶୁଭରେ ଆପଣଙ୍କର ରହିଛନ୍ତି, ଏବେ ଗୋଚରରେ ରାହୁଙ୍କର ଚଳନ ଯେହେତୁ ଆପଣଙ୍କ ରାଶିରେ ଶୁଭ ଅଶୁଭରେ ରହିବ, ଯଦି ଅଶୁଭରେ ରହିବ, ତାହେଲେ ଆପଣ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ? ପ୍ରଥମ କଥା ହେଉଛି, ମା ଛିନ୍ନମସ୍ତାଙ୍କର ପୂଜା ପାଠ ଆପଣ କରାଇବେ। ରାହୁ ଯଦି ଆପଣଙ୍କର ଜାତକ ପାଇଁ ଶୁଭରେ ଲଗ୍ନ ଅନୁଯାୟୀ ଅବସ୍ଥାନ କରିଥିବେ, ତାହେଲେ ଆପଣ ଗୋମେଧଟିଏ ମଧ୍ୟ ଧାରଣ କରିପାରିବେ। ଏହା ସହିତ ଚନ୍ଦନ ମୂଳକୁ ଆପଣ ମଧ୍ୟ ଧାରଣ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଚନ୍ଦନ ମୂଳକୁ ଆପଣ ଶୁଭ ଦିନରେ ସଂଗ୍ରହ କରିବେ। ଯଦି ଆପଣ ନାରୀ ହୋଇଛନ୍ତି, ବାମ ବାହୁରେ ଲଗାଇବେ ଏବଂ ପୁରୁଷ ଯଦି ହୋଇଛନ୍ତି, ଆପଣ ଡାହାଣ ବାହୁରେ ଲଗାଇବେ ପୂଜାପୂଜି କଲା ପରେ ରାହୁଙ୍କର ମନ୍ତ୍ରରେ। ଏହା ସହିତ ପ୍ରତ୍ୟେକ ଦିନ ଆପଣ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶ୍ରୀ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମହାଦେବଙ୍କର ଦର୍ଶନ ଶନିବାର ଓ ଶ୍ରୀ ହନୁମାନଙ୍କର ଦର୍ଶନ ମଧ୍ୟ ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଗରିବ ଅସହାୟ ଲୋକଙ୍କୁ କମ୍ବଳ ଦାନ କରନ୍ତୁ। ଏହା ସହିତ କିଛି କଳା ଦ୍ରବ୍ୟ ମଧ୍ୟ ଦାନ ଦେଇଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏ ରାହୁଙ୍କର ଚଳନ 12 ଗୋଟି ରାଶିମାନଙ୍କ ଉପରେ କିପରି ପ୍ରଭାବ ପକାଇବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିରେ ହିଁ ରାହୁଙ୍କର ଚଳନ ରହିବ। ଅଶୁଭ ଫଳ ବୃଦ୍ଧି ପାଇବ। ଆପଣଙ୍କ ରାଶିରେ ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତାଧାରା ଗୁଡ଼ିକ ମୁଣ୍ଡରେ ପଶିବାର ଯୋଗ ରହିଛି। ଆପଣ ସମୟ ସମୟ ଭୟ ମଧ୍ୟ ପାଇପାରନ୍ତି। ଏଇ ସମୟରେ ଯଦି ଆପଣ ଟିକେ କମଜୋର ରହିବେ, ତାହେଲେ ଭୂତ ପ୍ରେତଙ୍କର ଭୟ ମଧ୍ୟ ପାଇବାର ସମ୍ଭାବନା ରହିଛି କିମ୍ବା ଗୁଣି ଟୁଣି କେହି ଆପଣଙ୍କ ଉପରେ କରିବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଆପଣଙ୍କର ଚିନ୍ତାଧାରାକୁ ଷ୍ଟ୍ରଙ୍ଗ ରଖିବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ ରାତିରେ ସାପ ଇତ୍ୟାଦିର ସ୍ୱପ୍ନ ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ଆପଣ ଅନେକ ଥର ପାଇପାରନ୍ତି। ଆପଣ ଏହି ସମୟରେ ଭୌତିକବାଦୀ ଅଧିକ ରହିବେ ଏବଂ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଯାଉଛନ୍ତି, ସେଥିରେ ଉଚ୍ଚ ଆଶା ମଧ୍ୟ ରଖିବେ। ସେ କାର୍ଯ୍ୟରେ ସଫଳତା ଆପଣ ମିଳୁ ବା ନ ମିଳୁ, ଆପଣ ଏହି ସମୟରେ ନିଜର ଧନକୁ ପ୍ରପର ୱେରେ ଇନଭେଷ୍ଟମେଣ୍ଟ କରିବା ଉଚିତ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। କାହା ସହିତ ମତଭେଦ ଇତ୍ୟାଦି ନ କରିବା ଉଚିତ। ଆପଣ ଏହି ସମୟରେ କୌଣସି ଓଭର ଥିଙ୍କିଂ ଗୁଡ଼ିକ ଅଧିକ କରନ୍ତୁ ନାହିଁ, ଯାହାଫଳରେ ମାନସିକ ଭାବେ କିଛି ଚାପ ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ମୁଣ୍ଡଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଦେହପାର ଯତ୍ନ ନେବା ସହିତ ଆପଣ ଈଶ୍ୱରଙ୍କର ଶରଣରେ ପଶି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପଜିଟିଭଲି ଡିସିସନ୍ ଗୁଡ଼ିକ ନିଅନ୍ତୁ। କୌଣସି ନେଗେଟିଭ୍ ଡିସିସନ୍ ହଠାତ୍ ଜଲ୍ଦିବାଜିରେ ନିଅନ୍ତୁ ନାହିଁ। ଖରାପ ଆପଣଙ୍କ ପାଇଁ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ରାହୁଙ୍କ ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ରାହୁଙ୍କର ଚଳନ ରହିବ। ଆପଣଙ୍କ ପାଇଁ ମଧ୍ୟ ଅଶୁଭ ଫଳ ରାହୁ ପ୍ରଦାନ କରିବେ। ଆୟ ତୁଳନାରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିଯିବ। ସ୍ତ୍ରୀଙ୍କ ପିଛରେ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ରହିଛି। ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ବାମ ଆଖିରେ ସମସ୍ୟା, ଗୋଡ଼ରେ ସମସ୍ୟା ବଢ଼ିବା, ଗୋଡ଼ରେ ଏକ୍ଜିମା ଇତ୍ୟାଦି ହେବା, ଏସବୁ ରୋଗ ଅନେକ ବଢ଼ିବାର ସମ୍ଭାବନା ରହିଛି। ଅନେକ କ୍ଷେତ୍ରରେ ଅର୍ଥ ଗୁଡ଼ିକ ଅପବ୍ୟୟ ହେବାର ସମ୍ଭାବନା ରହିଛି। କାହା ସହିତ ବିବାଦରେ ଆପଣ ପଡ଼ିଯାଇ ସେଥିରେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଅଯଥାରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଗୁଡ଼ିକ ପାଇବେ, ଯେଉଁଥିରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ହୁଏତ ସଫଳତା ଭଲ ଭାବରେ ମିଳି ନପାରେ। ଏଣେ ତେଣେ ବୁଲାବୁଲିର ସୁଯୋଗ ମଧ୍ୟ ଆପଣଙ୍କୁ ପାଇବାର ଅନେକ ଯୋଗ ରହିଛି। ତେଣୁ ଏହି ସମୟରେ ଆପଣ ପ୍ରପର ୱେରେ ଇନଭେଷ୍ଟମେଣ୍ଟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଡିସିସନ୍ ଗୁଡ଼ିକ ଭଲ ଭାବରେ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଚଳନ ଶୁଭପ୍ରଦ ରହିବ। ଏକାଦଶ ସ୍ଥାନରେ ରାହୁଙ୍କର ଚଳନ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆଣିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର କାରବାର କ୍ଷେତ୍ରରେ ବୃଦ୍ଧି ହେବା ସହିତ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳ ଅନେକ ବୃଦ୍ଧି ପାଇବାର ଯୋଗ ରହିଛି। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଟେକ୍ନୋଲୋଜିର କାର୍ଯ୍ୟ କରି ବା ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରି ଆପଣଙ୍କୁ ସଫଳତା ମଧ୍ୟ ସେଥିରେ ମିଳିବାର ଯୋଗ ରହିଛି। ମାନ ସମ୍ମାନ, ପଦ ପଦବୀ, ପଦ ମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ପ୍ରତ୍ୟେକ ଦିଗରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ରାହୁ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ କିଛି ପ୍ରାପ୍ତି କରିବେ କିମ୍ବା ଯେଉଁ କର୍ମ କରୁଛନ୍ତି, କିଛି ନୂତନ କର୍ମ ମଧ୍ୟ ସେଥିରେ ଯୋଡ଼ି ପାରନ୍ତି ବା ସେ କର୍ମ ମଧ୍ୟ ପରିବର୍ତ୍ତନ କରି ଆଉ କୌଣସି ନୂଆ କର୍ମ ମଧ୍ୟ ଆପଣ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଅଚାନକ ଭାବେ କିଛି ବୃଦ୍ଧିର ପରିଲକ୍ଷିତ ଆପଣ କରିବେ। ଚାକିରି କ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ କର୍ମକ୍ଷେତ୍ରରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବ। କିନ୍ତୁ ଏହି ସମୟରେ ଶନି ଅଶୁଭରେ ରହୁଥିବାରୁ ଦେଖି ଚାହିଁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ଡିସିସନ୍ ଆପଣ ନେବା ଉଚିତ। ଓଭରଅଲ୍ ନୂତନ କର୍ମ, ନୂତନ ଚାକିରି କ୍ଷେତ୍ରରୁ କିଛି ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। କୌଣସି ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ରହିପାରନ୍ତି। ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କିଛି ନେଗେଟିଭ୍ ଡିସିସନ୍ ମଧ୍ୟ ଆପଣ ସମୟ ସମୟ। ନେଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରାୟତଃ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ତେଣୁ ପାଠପଢ଼ାରେ ଆପଣଙ୍କୁ ଏହି ସମୟରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିଶେଷ କରି କୌଣସି ଯାତ୍ରାର ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା କୌଣସି ଧର୍ମସ୍ଥଳକୁ ଯାତ୍ରା କରି ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିବ। ଏହି ସମୟରେ ଆପଣ ଭାଗ୍ୟ ଭବିଷ୍ୟ ପାଇଁ ଭଲ ଭଲ ଯୋଜନା ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ କୌଣସି ଲୋଭବଶତଃ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଅଟକି ରହିଥିଲା, ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଯାହା ସବୁ ରହିଥିଲା, ସେ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ଧନକୁ ଅଧିକ ସଞ୍ଚୟ କରନ୍ତୁ ଏବଂ ଛୋଟ ଛୋଟ ସ୍ଥାନକୁ ଯେଉଁ ସବୁ ଯାତ୍ରା ରହୁଛି, ସେ ଯାତ୍ରାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାର ରହିଛି। ତେଣୁ ଗୋଟେ ପରିବର୍ତ୍ତନର ସମୟ ରହିବ ସମସ୍ୟା ସହିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ରାହୁଙ୍କର ଚଳନ ଅଶୁଭ ଫଳ ପ୍ରଦାନ କରିବ। ଆପଣ କୌଣସି ସମସ୍ୟାରେ ପଡ଼ିଯାଇପାରନ୍ତି କିମ୍ବା କିଛି ଧନ ହାନି ହେବାର ଯୋଗ ଅନେକ ସମୟରେ ରହିଛି। ଗୁଣି ଟୁଣିର ଶିକାର ମଧ୍ୟ ହୋଇପାରନ୍ତି ଯଦି ଦୁର୍ବଳ ମନା ବ୍ୟକ୍ତି ଆପଣ ହୋଇଥିବେ। ତେଣୁ ଦେହ ପାର ଯତ୍ନ ନେବେ। କିଛି ଅଜଣା ରୋଗ ବୃଦ୍ଧି ସମୟ ସମୟ ରହିବାର ଯୋଗ ରହିଛି। ସେଥିରେ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ରିସର୍ଚ୍ଚ ଗବେଷଣା କ୍ଷେତ୍ରରୁ କିମ୍ବା ଗୁପ୍ତ ରହସ୍ୟମୟ ବିଦ୍ୟା କ୍ଷେତ୍ରରୁ ପ୍ରାୟତଃ ରାହୁ ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ଆଣିଦେବେ। ତେଣୁ ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ଅଧିକ କରନ୍ତୁ। ନିଜର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କୌଣସି କାର୍ଯ୍ୟ ନ କରି ଅନ୍ୟମାନଙ୍କର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ ଆପଣଙ୍କର କର୍ମ ସହିତ ଯୋଡ଼ି ଦିଅନ୍ତୁ। ଦେଖିବେ ରାହୁଙ୍କର ଅଶୁଭତ୍ୱ ଫଳ ପ୍ରାପ୍ତି ହେବ ନାହିଁ। ବିବାଦ ଠାରୁ ଦୂରେଇ ରହିବେ ଏବଂ ଦୀର୍ଘକାଳୀନ ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଏସବୁ ପ୍ରତି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ରାହୁଙ୍କର ଚଳନକୁ ନେଇ ଅନୁକୂଳ ରହିବ ନାହିଁ। ଆପଣଙ୍କର ଡିସିସନ୍ ସମୟ ସମୟ ଭୁଲ ହୋଇପାରେ। ଅଯଥାରେ କିଛି ଭ୍ରମଣର ସୁଯୋଗ ଆପଣ ପାଇପାରିବେ କିମ୍ବା କୌଣସି ଦୂର ସ୍ଥାନକୁ ହଠାତ୍ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସ୍ତ୍ରୀଙ୍କର ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପୂର୍ବରୁ ପ୍ରାୟତଃ ଭଲରେ ରହିନାହିଁ, ପ୍ରାୟତଃ ଏହି ସମୟରେ ସେସବୁ ଦିଗରେ ସମସ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଡିଭୋର୍ସ ଇତ୍ୟାଦି ହେବାର ସମ୍ଭାବନା ରହିଛି। କୌଣସି ଅଲଗା ଜାତିର ବ୍ୟକ୍ତିଙ୍କ ପ୍ରେମରେ ମଧ୍ୟ ଆପଣ ଏହି ସମୟରେ ପଡ଼ିଯାଇପାରନ୍ତି। ହାଇପର ଥିଙ୍କିଂ ଗୁଡ଼ିକ ରହିବ। ଏଟା କରିଦେବି, ସେଟା କରିଦେବି। ବେଳେବେଳେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସୁଖ ନ ମିଳିପାରେ। ତଳି ପେଟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଓଭରଅଲ୍ ଦାମ୍ପତ୍ୟ ଜୀବନ, ବ୍ୟବସାୟ ବାଣିଜ୍ୟକୁ ନେଇ ଅସ୍ଥିରତା ପ୍ରାୟତଃ ସମୟ ସମୟ ଲାଗି ରହିବ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ଏହି ସମୟରେ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ ବିବାଦରେ ଆପଣ ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସାମାନ୍ୟ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନେବେ, ଅନ୍ୟଥା ଚାକିରି କ୍ଷେତ୍ରରେ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପରିଶ୍ରମୀ ହେବେ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ଠିକ୍ ସମୟରେ କରିବା ପାଇଁ ସୁଯୋଗ ପ୍ରାପ୍ତି କରିବେ ଏବଂ ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ କିଛି ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହୁଥିଲା, ସର୍ଟ ଆଉଟ୍ ହେଉନଥିଲା, ସେଥିରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ମେଡ଼ିକାଲ କ୍ଷେତ୍ରରେ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଓଭରଅଲ୍ ଆପଣଙ୍କ ପାଇଁ ପ୍ରାୟତଃ ଏସବୁ ଦିଗରେ ଶୁଭଫଳ ପ୍ରାପ୍ତି ହେବ। ଖର୍ଚ୍ଚ ଉପରେ କିଛି ସାମାନ୍ୟ ନିୟନ୍ତ୍ରଣ ଆସିବ। ରୋଜଗାର ବଢ଼ିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ନୂତନ କର୍ମ କ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ ନାହିଁ। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଖିଆପିଆ ବେଟାଇମ୍ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ସେମାନେ ସାମାନ୍ୟ ଚିନ୍ତିତ ରହିପାରନ୍ତି ଏବଂ ଏହି ସମୟରେ ପ୍ରାୟତଃ ସନ୍ତାନମାନଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ସେମାନଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ। ଆପଣଙ୍କର ଡିସିସନ୍ ଅନେକ ସମୟରେ ଭୁଲ ଭଟକା ହୋଇପାରେ। ତେଣୁ ପଜିଟିଭଲି ଭଲ ଭଲ ଡିସିସନ୍ ଗୁଡ଼ିକ ନିଅନ୍ତୁ, ଭଲ ଚିନ୍ତାଧାରା କରନ୍ତୁ। ଶିକ୍ଷାର୍ଥୀମାନେ ପାଠପଢ଼ାରେ କିଛି ଡିଷ୍ଟର୍ବାନ୍ସର ସମ୍ମୁଖୀନ ହୋଇପାରନ୍ତି ବା ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ କିଛି ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା ଟେକ୍ନିକାଲ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ସେମାନେ କିଛି ନୂତନ ସୁଯୋଗ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ। ଲଭ୍ ରିଲେସନସିପ୍ରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭ ଅଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବ। ରୋଜଗାର ସାମାନ୍ୟ ମଧ୍ୟ ବଢ଼ିବାର ଯୋଗ ରହିଛି ଆକସ୍ମିକ ଭାବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କ ଚଳନ ଅଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ଏହା ସହିତ ମାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ସମ୍ପର୍କ ମଧ୍ୟ ହାନି ହୋଇପାରେ। ଏହି ସମୟରେ ପ୍ରାୟତଃ ଆପଣ ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି କିମ୍ବା କୌଣସି ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଘରେ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ମଧ୍ୟ ଅନେକ କ୍ଷେତ୍ରରେ ବଢ଼ିଯିବାର ସମ୍ଭାବନା ରହିଛି। ଛାତିରେ କିଛି ସମସ୍ୟା ମଧ୍ୟ ସମୟ ସମୟ ଆପଣ ଭୋଗ କରିପାରନ୍ତି। ହୃଦୟରେ କିଛି ସମସ୍ୟା ମଧ୍ୟ ଭୋଗ କରିପାରନ୍ତି। ସେସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯେଉଁମାନଙ୍କର ହାର୍ଟ ଡିଜିଜ୍ ଇତ୍ୟାଦି ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଯଦି ଆପଣ ରାଜନୀତିରେ ରହିଛନ୍ତି, ଜନତାଙ୍କର ପ୍ରିୟ ଭାଜନ ହୁଅନ୍ତୁ। ଜନତାମାନଙ୍କ ସହିତ ଯଦି ସମ୍ପର୍କ ଭଲ ରଖିବେ ତ ଆପଣଙ୍କ ପାଇଁ ଭଲ, ନଚେତ୍ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ଘରଠାରୁ ଦୂର ସ୍ଥାନରେ ସୁଖ ଶାନ୍ତି ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଘରେ ପ୍ରାୟତଃ ଆପଣଙ୍କୁ ସେ ଅନୁସାରେ ଶାନ୍ତି ପ୍ରାୟତଃ ଏ ସମୟରେ ମିଳିବ ନାହିଁ ସବୁ ସମୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରାହୁଙ୍କର ଚଳନ ରହିବ। ଶୁଭ ଫଳ ଅନେକ ଦିଗରେ ବୃଦ୍ଧି ପାଇବ। ପରିବର୍ତ୍ତନର ଯୋଗ ରହିବ ପ୍ରତ୍ୟେକ କ୍ଷେତ୍ରରେ, ତା ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ଚାକିରିମୟ ଜୀବନ ହେଉ ବା କର୍ମ କ୍ଷେତ୍ରରେ କିଛି ନୂତନ ଜବ୍ର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଦ୍ରବ୍ୟ ଇତ୍ୟାଦି ଲାଭ ହେବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ। ବିଦ୍ୟାର୍ଥୀମାନଙ୍କୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ସେମାନେ ଉନ୍ନତି ପ୍ରଗତି କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବେ। ଏହା ସହିତ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସୁଯୋଗ, ଛୋଟ ଛୋଟ ସ୍ଥାନକୁ ଭଲ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। Information technology, communication related job କ୍ଷେତ୍ରରୁ ଭଲ ସୁଯୋଗ ମିଳିବାର ଅନେକ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ପ୍ରାୟତଃ ରାହୁଙ୍କ ଚଳନ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ରହିବ। ଅଶୁଭ ଫଳ ପ୍ରାପ୍ତି ହେବ। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ପ୍ରାୟତଃ ଅନେକ ଦିଗରେ ଲାଗି ରହିବାର ଯୋଗ ରହିବ। ଧନ ସଞ୍ଚୟ ପ୍ରାୟତଃ ଆପଣଙ୍କର ସବୁ ସମୟରେ ଠିକ୍ ରୂପେ ହୋଇପାରିବ ନାହିଁ ଏବଂ ପାଟିରେ କିଛି ସମସ୍ୟା ଉପୁଜିବା, କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଆଖିରେ ସମସ୍ୟା ବଢ଼ିପାରେ, ତେଣୁ ଆଖିର ଯତ୍ନ ଆପଣ ଏହି ସମୟରେ ନେବେ। ସମସ୍ତଙ୍କୁ ଭଲ ଭଲ କଥା କହିବେ। କାହା ସହିତ ହଠାତ୍ କଳି ଝଗଡ଼ା ବା ଗାଳି ଗୁଲଜ କରି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ ଏହି ସମୟରେ ଏବଂ ଏହି ସମୟରେ ଜବ୍ ଇତ୍ୟାଦିକୁ ନେଇ ହଠାତ୍ ପରିବର୍ତ୍ତନ ଆପଣ କରିବେ ନାହିଁ। ଏସବୁ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ସମସ୍ୟା କିଛି ଆଣିପାରେ। ଅନ୍ୟଥା ଅନ୍ୟାନ୍ୟ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ରାହୁଙ୍କର ଚଳନକୁ ନେଇ 12ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।